शक्ति मैडम आपन तो बहुत बढ़िया देखा जाउछंती गोटे रिक्वेस्ट रखिबे जदि आपन मो संग हेबे तले मु पूजा को संग छाड़ देबे यो मु देखि छी कि नटिया बहुत बदमाश करे आपन भी कोन पिल्ला दिने सेमती बदमाश करथिले ना शांत थिले ना ना मु एते बदमाश नथले टिके टिके करे आउ नटिया जेमती पूजा संग केबे छाड़ेनी आउ एमती कोनते कि पूजा को से भल पाउची तो पूजा को बाहा होबो ना बाहा होबो ଏବେ ଦଶହରା ଅଛି ଆଗକୁ ଆଉ ନଟିଆ ଆଉ ଗାଣ୍ଡୁ ଦୁଇ ଜଣ ଭଲ ସାଙ୍ଗ ଦୁଇ ଜଣ ବାହାରିଛନ୍ତି ଦଶହରା ବୁଲିବା ପାଇଁ ହେଲେ ସାଇକେଲରେ ବାହାରିଛନ୍ତି ଭିଡ଼ ଭିତରେ ଗାଣ୍ଡୁ ହଜିଯାଉଛି ଆଉ ନଟିଆ ତାକୁ ଖୋଜୁଛି ହେଲେ କଟକରେ ଆମେ ଗୋଟେ ଜିନିଷ ଦେଖିଛେ ଯେତେବେଳେ ଆମେ ଗୋଟେ ଆଡ୍ରେସ୍ ପଚାରେ କାହାକୁ କେଉଁ ଭଳିଆ ମାନେ ସେମାନେ ସପୋର୍ଟ କରନ୍ତି ଭୁଲ ଭାଲ ଆଡ୍ରେସ୍ ତ ସେଇ ସିଚୁଏସନ୍ଟାକୁ ଆପଣ କିନ୍ତୁ ଦେଖିଲୁ ଏରେ ଗେଣ୍ଡୁ ତୁ କୁଆଡ଼େ ଗଲୁ ଏଇଠି ପରେ ଥିଲୁ ଗେଣ୍ଡୁ ଏ ଗେଣ୍ଡୁ ଏ କେଉଁଠି ଅଛୁ ଭାଇ ଭାଇ ଇଏ ଗେଣ୍ଡୁକୁ ଦେଖିଛୁ କି ହଁ କୁଆଡ଼େ ଗଲେ ବାଁପଟେ ହଁ ବାଁପଟେ ତାପରେ ଧ୍ୟାନ ପଟେ ନାଇଁ ନାଇଁ ପୁଣି ବାଁପଟେ ଠିକ ତିରିକି ଠିକରେ ତୁ କୁହ ଧ୍ୟାନ ପଟେ ତ ଆଚ୍ଛା ହଁ ତାପରେ ପୁଣି ଧ୍ୟାନ ପଟେ ଭାଇ ସତରେ ତୁମର କଥାବାର୍ତ୍ତା ଠିକ ନାଇଁ କେତେବେଳେ କହୁଛ ଡାହାଣ ପଟେ କେତେବେଳେ କହୁଛ ବାଁପଟେ ଯଦି କେବେ ଠିକରେ କୁହ ନହେଲେ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।